ହାଇ ହ୍ୟାଲୋ ନମସ୍କାର, ମୁଁ ଯଶମନ୍ତ ଆପଣଙ୍କୁ ସ୍ୱାଗତ କରୁଛି ବିଜ୍ଞାନ ସିଂ ଚ୍ୟାନେଲକୁ। ତ ପୁଣି ଗୋଟେ ଇଣ୍ଟରେଷ୍ଟିଂ ଅପଡ଼େଟ୍ ଭିଡ଼ିଓରେ ଆପଣଙ୍କୁ ୱେଲକମ୍ କରୁଛି। ଆଉ ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓଟି ଆପଣମାନେ ଜାଣିଥିବେ ଆମର ଗତକାଲି ଆପଣମାନଙ୍କର ଯେଉଁ ଆସିଥିଲା ଗ୍ରିଭେନ୍ସ ଲିଷ୍ଟ, ଠିକ୍ ଅଛି। ଗ୍ରିଭେନ୍ସ ଯେଉଁମାନେ ଦେଇଥିଲେ ତାଙ୍କର ଲିଷ୍ଟ ଆସିଥିଲା, ଆଉ ସେମାନଙ୍କର କ'ଣ ଏଗ୍ନେଷ୍ଟରେ ଗ୍ରିଭେନ୍ସ ଦେଇଥିଲେ ଆଉ ତାଙ୍କର କ'ଣ କରାଗଲା, ଏସବୁ ଅପଡ଼େଟ୍ ଆସିଥିଲା। ଆଉ ତାପରେ ବହୁତ ପିଲାମାନଙ୍କର ଡାଉଟ୍ ଆସିଯାଉଛି କ'ଣ ନା ଆମର ଫାଇନାଲ ବା ଆପଣମାନଙ୍କର ଯେଉଁ ରହିଲା ଆମର ଯାହାକୁ ଆମେ କ'ଣ କହୁ ନା ରିଭାଇଜଡ୍ ପ୍ରୋଭିଜନାଲ, ଆମର ପ୍ରୋଭିଜନାଲ ଆସିଛି, ତାପରେ ଆପଣଙ୍କର ରିଭାଇଜଡ୍ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଗୋଟେ ଆସିବ। ତ ଏଇ ରିଭାଇଜ୍ ପ୍ରୋଭିଜନାଲରେ ଆମର କ'ଣ ରାଙ୍କ, ଆପଣଙ୍କର କାଟାଗୋରି ରାଙ୍କ ଚେଞ୍ଜ ହୋଇଯିବ କି, ଆମର କ'ଣ ସ୍କୋର କାର୍ଡ କିଛି ଚେଞ୍ଜ ହୋଇଯିବ କି, ଆମର ଯେଉଁ ରିଭାଇଜ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଆସିବ ସେଥିରେ ଆମର କାହାର ନାଁ ରହିବ, ଠିକ୍ ଅଛି। ଏ ସବୁ ରିଲେଟେଡ୍ ଡାଉଟ୍ ରହୁଛି। ତ ଆପଣମାନଙ୍କର ରାଙ୍କ ଚେଞ୍ଜ ହେବ କି ନାହିଁ, ଆଉ ଏଇ ଯେଉଁ ଆପଣମାନଙ୍କର ଡାଉଟ୍ ରହୁଛି ଆରି ଉପରେ ଆଜି ଆମେ ଡିସ୍କସନ୍ କରିବା। ତ ସେଥିପାଇଁ ପୁରା ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଆଉ ହଁ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓ ଗୋଟେ ଲାଇକ୍ ଆଉ ଗୋଟେ ଭାଲ୍ୟୁବଲ୍ କମେଣ୍ଟ ଦେଇକି ଯାଆନ୍ତୁ, ଠିକ୍ ଅଛି। ତ ଦେଖନ୍ତୁ ଆମର ଆପଣମାନେ ଯେଉଁ ଆସିଥିଲା କାଲିର ଅପଡ଼େଟ୍, ଯେଉଁଟାକି ଗ୍ରିଭେନ୍ସ ସବମିଟେଡ୍ ଆମର ଯେଉଁ ପିଲାମାନେ ବି କରିଥିଲେ ତାଙ୍କର କମ୍ପ୍ଲେନ୍ କରିଥିଲେ ଏଗ୍ନେଷ୍ଟ ପ୍ରୋଭିଜନାଲ ମେରିଟ୍ ଲିଷ୍ଟକୁ ରିଗାର୍ଡ଼ିଂ, ଠିକ୍ ଅଛି। ତ ସେ ଏଗ୍ନେଷ୍ଟରେ ଆପଣମାନେ ଦେଖିସାରିଥିବେ ବହୁତ ପିଲାମାନେ ଗ୍ରିଭେନ୍ସ ଦେଇଥିଲେ, ଯେଉଁଟାକି ଗ୍ରିଭେନ୍ସ ପାଇବା ପରେ ତାଙ୍କର ରିମାର୍କସ ହେଉଛି ତାଙ୍କର ସଲ୍ୟୁସନ୍। ତ ସଲ୍ୟୁସନ୍ ବି ଗଭର୍ଣ୍ଣମେଣ୍ଟ ବି ତା ସାଇଡ଼୍ରେ ଲେଖିଦେଇଛି, ମାନେ ତାଙ୍କର ଏଇଟା ହୋଇଯିବ, ଯେଉଁଟାକି ଆମର ରିଭାଇଜଡ୍ ଯେଉଁ ଆମର ଲିଷ୍ଟ ଆସିବ ବା ରିଭାଇଜ୍ ପ୍ରୋଭିଜନାଲ ଆସିବ ତାଙ୍କର ଏସବୁ ଠିକ୍ ହେଇ କରେକ୍ଟ ହେଇ ଆସିବ, ଠିକ୍ ଅଛି। ଏଥିରେ ବହୁତ ପିଲାମାନଙ୍କର ଡାଉଟ୍ କ'ଣ ନା ଆମର କାଟାଗୋରି ରାଙ୍କ ଚେଞ୍ଜ ହୋଇଯିବ କି, ଠିକ୍ ଅଛି। ଆପଣମାନଙ୍କୁ ଗୋଟେ କଥା କହୁଛି, ଦେଖନ୍ତୁ ଆପଣମାନଙ୍କର ଏଠି ଟୋଟାଲ ଆପଣଙ୍କର 467, ଠିକ୍ ଅଛି, 467 ପିଲା ଦେଇଛନ୍ତି ପ୍ରୋଭିଜନାଲ ଯେଉଁ ଏଗ୍ନେଷ୍ଟରେ ଗ୍ରିଭେନ୍ସ ବା କମ୍ପ୍ଲେନ୍ ଦେଇଛନ୍ତି। ଆମେ ଯଦି ଦେଖିବା ଆମର ଏଇ ଯେଉଁ କମ୍ପ୍ଲେନ୍ ଦେଖିବା, ଏ କମ୍ପ୍ଲେନ୍ରେ ତାଙ୍କର ମୋଷ୍ଟ ଅଫ୍ଲି ଆପଣମାନେ ଦେଖିବେ କ'ଣ ଅଛି ନା ଆଡ଼ିସନ୍ ଅଫ୍ OBC କାଟାଗୋରି। କିଛି ପିଲାମାନଙ୍କର OBC ମନେକର ସେ ଦେଇଥିଲେ ଆଡ଼୍ ହୋଇନଥିଲା, କି OBC ତାଙ୍କର ଆକ୍ଚୁଆଲି କିନ୍ତୁ ତାଙ୍କର ଜେନେରାଲ ଆପ୍ଲାଏ ହୋଇଯାଇଥିଲା। ତ ଏ ପିଲାମାନେ ହିଁ ମ୍ୟାକ୍ସିମମ୍ ଆଡ଼ିସନ୍ ଅଫ୍ OBC ପାଇଁ ଦେଇଛନ୍ତି। ଆଉ ଯଦି OBC କାଟାଗୋରି ସେମାନେ ପାଆନ୍ତି, ଏଠି କ'ଣ ଲେଖିଲା OBC କାଟାଗୋରି ୱିଲ୍ ବି ଆଡ଼େଡ଼, ତ ଯଦି ଆମର OBC କାଟାଗୋରି ଆଡ଼େଡ଼ ହେଉଛି ତ ରାଙ୍କ ଜମା ବି ଚେଞ୍ଜ ହେବ ନାହିଁ, ଠିକ୍ ଅଛି। ରାଙ୍କ ଜମା ଚେଞ୍ଜ ହେବ ନାହିଁ OBC ଯଦି ଆଡ଼୍ ହେଉଛି, ଠିକ୍ ଅଛି। କେଉଁଠି ଚେଞ୍ଜ ହେବ ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ OBCରେ ବୁଝିହେଲା। OBC ମୋ କହିଥା OBC ମନେକର ଜଣେ ରଖିଛି, ଶୁଣନ୍ତୁ ଆପଣଙ୍କର ଯେଉଁ ପ୍ରୋଭିଜନାଲ ମେରିଟ୍ ଲିଷ୍ଟଟା ଆପଣଙ୍କର ତିଆରି ହୋଇଛି ସେଇଟା ଆପଣମାନେ ଭାବନ୍ତୁ, ଆପଣ ସେ ଯେଉଁ ପ୍ରୋଭିଜନାଲ ମେରିଟ୍ ଲିଷ୍ଟଟା ତିଆରି ହୋଇଛି ସେଇଟା କେଉଁ ବେସିସ୍ରେ ତିଆରି ହୋଇଛି ଜାଣିଛନ୍ତି? ଆପଣଙ୍କର ତିଆରି ହୋଇଛି ମାର୍କ ବେସିସ୍ରେ, ଠିକ୍ ଅଛି, ମାର୍କ ବେସିସ୍ରେ ହୋଇଛି ବା ତୁମର ଏଣ୍ଟ୍ରାନ୍ସ ମାର୍କ ବେସିସ୍ରେ। ତାପରେ ଯଦି ଟାଏ ଅଛି ବା ଯଦି ଦୁଇ ଜଣଙ୍କର ସମାନ ରହୁଛି ସେଥିରେ ଆପଣଙ୍କର ବାୟୋଲୋଜି ମାର୍କ, ତାପରେ ଆପଣଙ୍କର ଇଂଲିଶ ମାର୍କ, ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଠିକ୍ ଅଛି। ଏଇଭଳି ଭାବେ କାଲକୁଲେସନ୍ ହୋଇଛି। ତ ଆମର ଏଥିରେ କାଟାଗୋରି ୱାଇଜ୍ କିଛି ଦରକାର ନାହିଁ। ତ ଗୋଟେ OBC ପିଲା ଯଦି ତା'ର OBC ଆଡ଼୍ ହେଉଛି, ସିଏ ମେ ବି ମନେକର ରଖିଛି 45, ଯେହେତୁ ସିଏ UR ଏବେ ଅଛି ତ ସିଏ ପାସ୍ କରିପାରିନଥିବ ବା ଡିସ୍କ୍ୱାଲିଫାଇ ଲେଖା ହୋଇଥିବ ବା ସେ କାଉନ୍ସେଲିଂ ପ୍ରୋସେସ୍ରେ ବି ଭାଗ ନେଇପାରିବନି, କିନ୍ତୁ ଯଦି OBC କାଟାଗୋରି ହେଉଛି ସିଏ ପାସ୍ ହୋଇପାରିବ, ସେ ପ୍ରାଇଭେଟ୍ରେ ବି ମଧ୍ୟ ପଢ଼ିପାରିବ, ତା ପାଇଁ ଏ ସୁବିଧାଟା ମିଳିବ। କିନ୍ତୁ ଏଇ 45 ତା'ର 46 ହୋଇଯିବନି, 45 ମାର୍କଟା ତା'ର 46 ମାର୍କ ହୋଇଯିବନି, ଠିକ୍ ଅଛି, ବୁଝିହେଲା। ତ ଆଡ଼ିସନ୍ ଅଫ୍ ଯେଉଁ OBC କାଟାଗୋରି ଦେଖିକରି ଆପଣମାନେ ଡରି ଯାଉଛନ୍ତି, ଯେଉଁ 467 ପିଲାମାନେ ଅଛନ୍ତି ତ ଆପଣଙ୍କର ରାଙ୍କ ଉପରକୁ ପଳାଇବେ ସେମିତି ଜମା ବି ହେବ ନାହିଁ ଯେଉଁମାନେ OBC କାଟାଗୋରି ଦେଇଛନ୍ତି, କିନ୍ତୁ ହେବ, ରାଙ୍କ ଚେଞ୍ଜ ହେବ, କିଛିଟା ପିଲାଙ୍କର ରାଙ୍କ ଚେଞ୍ଜ ହେବ, ବଦଳିବ। କେମିତି ବଦଳିବ ଦେଖନ୍ତୁ, ଏଠି ଗୋଟେ ପିଲା ଦେଇଛି ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କୁ ଦେଖାଇ ଦେଉଛି ଗୋଟେ ମିନିଟ୍। ହଁ ଦେଖନ୍ତୁ ଏଠି ଗୋଟେ ପିଲାଟା ଦେଇଛି କ'ଣ, ଟିକେ ଗୋଟେ ମିନିଟ୍, ଗୋଟେ ଇଂଲିଶ ମାର୍କ ଥିଲା। ହଁ ଦେଖନ୍ତୁ, ଚେଞ୍ଜ ଅଫ୍ ଇଂଲିଶ ମାର୍କ ଦ୍ୟାଟ୍ ଇଜ୍ 66 ବୋଧେ ତାଙ୍କର ଆକ୍ଚୁଆଲି ଅଛି, ଦେନ୍ 50 ହୋଇଯାଇଛି, ଠିକ୍ ଅଛି, 50 ତାଙ୍କର ଲେଖା ହୋଇଯାଇଛି କିନ୍ତୁ ତାଙ୍କ ଆକ୍ଚୁଆଲ ମାର୍କ ବୋଧେ 66, ଠିକ୍ ଅଛି। ତ ଏଇଟା ଯେତେବେଳେ ମନେକର 50 ମାର୍କ ଥିଲା, ସେ ପିଲାଟି ନିଶ୍ଚିନ୍ତ ଯଦି ଟାଏ ରହୁଥିଲା, ଗୋଟେ ଟାଏ ରହୁଥିଲା, ଏସବୁ ମାର୍କ ତ କାଲକୁଲେସନ୍ରେ ନିଆଯାଏନି, ଏସବୁ ମାର୍କ ଯେତେ କେତେବେଳେ କାଲକୁଲେସନ୍ରେ ନିଆଯିବ ନା ଗୋଟେ ଦୁଇ ଜଣଙ୍କର ପିଲା ଯେତେବେଳେ ସେମ୍ ରହୁଛି। ତ ଯଦି ଏଇ ପିଲାଟି ଆଉ ଜଣଙ୍କ ସାଙ୍ଗରେ ସେମ୍ ଥାଏ ତ ତାହେଲେ ଏ ପିଲାଟିର ଯଦି 50 ମାର୍କ ଅଛି ସେମାନେ ତଳେ ଥିବେ, କିନ୍ତୁ ଯଦି 66 ମାର୍କ ହେଉଛି ସିଏ ଉପରକୁ ପଳାଇବ, ଠିକ୍ ଅଛି। ତ ମୁଁ କହି ରଖୁଛି ଆପଣମାନଙ୍କୁ, ଏମିତି ହିଁ ହୋଇଛି ଆପଣମାନଙ୍କର ଯେଉଁ ରହିଲା ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ମାର୍କ, ସିଏ କିଛି ବି ଚେଞ୍ଜ ହୋଇନାହିଁ, ଠିକ୍ ଅଛି। ଏକ୍ଜାମିନେସନ୍ ମାର୍କ
କିଛି ବି ଚେଞ୍ଜ ହେଇ ନାହିଁ। ତ ଆପଣମାନେ ଭାବନ୍ତୁ କି ଆପଣଙ୍କର ବହୁତ କମ୍ ଅଛି, ମାନେ ଅତି ବେଶୀରେ ଦୁଇ ଚାରିଟା ଏଇଭଳିଆ ଭାବେ ଆପଣଙ୍କର ରାଙ୍କ ଯଦି ଚେଞ୍ଜ ହେବ ଚେଞ୍ଜ ହେବ, ନହେଲେ ଅଧିକ ଚେଞ୍ଜ ହେବ ନାହିଁ। ଆଡ଼ିସନ୍ ଅଫ୍ ଓବିସି କାଟାଗୋରି ଯେଉଁମାନେ ଦେଇଛନ୍ତି ତାଙ୍କର ଚେଞ୍ଜ ହେବାର ନାହିଁ, ବା ସେମାନଙ୍କର ମାନେ ଏଣ୍ଟ୍ରାନ୍ସ ମାର୍କ ପଡ଼ିବନି। ଆମର କ'ଣ କାଟାଗୋରି ୱାଇଜ୍ ଆପଣଙ୍କର ସିଲେକ୍ସନ୍ ହେଉଛି କି ଆପଣଙ୍କର ସିଲେକ୍ସନ୍ ହେଉଛି ମାର୍କ ଅନୁଯାୟୀ ବା ଏଣ୍ଟ୍ରାନ୍ସ ମାର୍କ ଅନୁଯାୟୀ। ତ ଓବିସି କାଟାଗୋରି ଦେଇଦେଲେ ସେମିତି କିଛି ନାହିଁ କି ସେମାନେ ଆଗକୁ ପଳାଇବେ, ସେମାନେ ଏକ ନମ୍ବର ରାଙ୍କରେ ଯିବେ, ସେମିତି କିଛି ନାହିଁ, ଏତେ ବି ଭାବିବା ଦରକାର ନାହିଁ। ଓକେ, ବୁଝିହେଲା। ଦେନ୍ ଆଉ ଗୋଟେ କ'ଣ ଆପଣଙ୍କର ଡାଉଟ୍ ଆସୁଛି ନା, ଆପଣମାନଙ୍କର ନାଁ ଆସିବ ତ ରିଭାଇଜ୍ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ? ଏସ୍, ଯେଉଁମାନଙ୍କର ବି ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ନାଁ ଥିଲା, ଠିକ୍ ଅଛି, ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ଯାହାର ବି ନାଁ ଥିଲା ସେମାନଙ୍କର ଆସିବ ରିଭାଇଜ୍ ପ୍ରୋଭିଜନାଲ୍ ରେ 100% ଆସିବ। ଆଉ ଯେଉଁମାନଙ୍କର ଓବିସି କାଟାଗୋରି ଆଡ଼୍ ହେଲା ତାଙ୍କର ଯଦି ଆଗରୁ 50 ନଥିଲା ବା 40 ଉପରକୁ ଥିଲା, 40ରୁ 50 ଭିତରେ ଥିଲା କିନ୍ତୁ 50 ତଳକୁ ଥିଲା, 49 ଥିଲା, 40ରୁ 49 ଭିତରେ ଥିଲା, ତ ତାଙ୍କର ବି ମଧ୍ୟ ଲିଷ୍ଟରେ ନାଁ ଆସିବାକୁ ଯାଉଛି। ଠିକ୍ ଅଛି, ତ ବୁଝି ହେଉଛି, ଭାବୁଛି ଆପଣମାନଙ୍କର ଯାହା ବି ଡାଉଟ୍ ଥିଲା ନିଶ୍ଚିତ କ୍ଲିୟର ହୋଇଥିବ। ଆଉ ହଁ, ରାଙ୍କ ଆପଣଙ୍କର ଚେଞ୍ଜ ହେବ କିନ୍ତୁ ବହୁତ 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 କମ୍ରେ ଆପଣଙ୍କର ଚେଞ୍ଜ ହେବ, ଅତି ବେଶୀରେ 2-4 ରାଙ୍କ ଚେଞ୍ଜ ହୋଇପାରେ, ଆଉ ରାଙ୍କ ଚେଞ୍ଜ ହେବାର ବହୁତ ପସିବିଲିଟି କମ୍। ଠିକ୍ ଅଛି, କାରଣ ଆପଣଙ୍କର ଏଣ୍ଟ୍ରାନ୍ସ ମାର୍କ ଏଠି କିଛି ବି ଚେଞ୍ଜ ହେଇନାହିଁ, କେବଳ ଆପଣମାନଙ୍କର ଯେଉଁ ରହିଲା ମନେକର ବାୟୋଲୋଜି ମାର୍କ ହେଲା କି ଆପଣଙ୍କର ଇଂଲିଶ ମାର୍କ ହେଲା, ଏସବୁ ଟିକେ ଚେଞ୍ଜ ହେଇଛି, ଯେଉଁଟାକି ସେଇଟା ଟାଏ କ୍ଷେତ୍ରରେ ଦେଖାଯିବ, ବା ଦୁଇ ଜଣଙ୍କର ଯଦି ସେମ୍ ରହୁଛି ତାହେଲେ ଦେଖାଯିବ। ଠିକ୍ ଅଛି, କିଛି ବି ଓରିଡ଼ ହେବାର ନାହିଁ, ଆପଣମାନେ ୱେଟ୍ କରନ୍ତୁ ରିଭାଇଜ୍ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଯେତେବେଳେ ଆସିବ ବା ଆମର ଏଇ ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ ଆମେ ସେତେବେଳେ ପୁରା 100% କ୍ଲିୟର ହୋଇପାରିବା, ତ ସେଇ ବେଳ ଯାଏ ଆମକୁ ୱେଟ୍ କରିବା ପାଇଁ ପଡ଼ିବ। ତ ଠିକ୍ ଅଛି, ଭାବୁଛି ଆପଣମାନଙ୍କ ନିଶ୍ଚିତ ଡାଉଟ୍ ଯାହା ଥିଲା କ୍ଲିୟର ହୋଇଯାଇଥିବେ 100%। ଆଉ ଯଦି ବି କିଛି ଡାଉଟ୍ ଅଛି ନେକ୍ସଟ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ନିଶ୍ଚିତ ତାପରେ ଅପଡ଼େଟ୍ ନେଇ ଆସିବୁ। ଆଉ ହଁ, ନିଶ୍ଚିନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ, ଏଇଭଳି ଅପଡ଼େଟ୍ ଆପଣମାନେ ସବୁକିଛି ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଆଉ ହଁ, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଗୋଟେ ଭାଲ୍ୟୁବୁଲ୍ କମେଣ୍ଟ ଦେଇକି ଯାଆନ୍ତୁ। ତ ଠିକ୍ ଅଛି, ଆଜି ପାଇଁ ଏତିକି ଅପଡ଼େଟ୍, ନେକ୍ସଟ ଦେଖା ହେବ ଆଗାମୀ ଏମିତି ଗୋଟେ ଇଣ୍ଟରେଷ୍ଟିଂ ଅପଡ଼େଟ୍ ଭିଡ଼ିଓ ସହିତ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।